ବହୁ ଦୂରରେ ଏକ ସୁନ୍ଦର ଜଙ୍ଗଲ ଥିଲା, ଯାହାର ନାମ ଥିଲା ହରିତବନ। ସେହି ବନ ମଝିରେ ଏକ ବଡ଼ ଏବଂ ସ୍ୱଚ୍ଛ ପାଣିର ହ୍ରଦ ଥିଲା, ଯାହାକୁ ସମସ୍ତେ ନୀଳସାଗର ବୋଲି କହୁଥିଲେ। ସେହି ହ୍ରଦରେ ଅନେକ ପ୍ରକାରର ମାଛ, ବେଙ୍ଗ ଏବଂ ଜଳଚର ଜୀବ ରହୁଥିଲେ। ସେମାନଙ୍କ ମଧ୍ୟରେ କୁମ୍ଭ ନାମକ ଏକ କଇଁଛ ରହୁଥିଲା। କୁମ୍ଭ ଥିଲା ବହୁତ ଶାନ୍ତ, ଧୀର କିନ୍ତୁ ଅତ୍ୟନ୍ତ ଚତୁର। ସେ ହ୍ରଦର ଅନ୍ୟ ଏକ କୋଣରେ ବକାସୁର ନାମକ ଏକ ବଡ଼ ଧଳା ବତକ ରହୁଥିଲା। ଦେଖିବାକୁ ସେ ବହୁତ ସୁନ୍ଦର ଥିଲା, କିନ୍ତୁ ତାର ମନ ଥିଲା କପଟରେ ଭରା। ସେ ନିଜକୁ ହ୍ରଦର ରାଜା ବୋଲି ଭାବୁଥିଲା ଏବଂ ଅନ୍ୟ ଛୋଟ ଜୀବମାନଙ୍କୁ ହଇରାଣ କରିବାରେ ତାକୁ ବହୁତ ଆନନ୍ଦ ମିଳୁଥିଲା। ଦିନେ ଖରାବେଳେ କୁମ୍ଭ କଇଁଛ ହ୍ରଦ କୂଳରେ ବସି ଖରା ପୁଉଁଥିଲା। ସେହି ସମୟରେ ବକାସୁର ବତକ ସେଠାକୁ ଆସିଲା। ସେ କଇଁଛକୁ ଦେଖି ପରିହାସ କରି କହିଲା, ଆରେ ମନ୍ଥର ଗତିର କଇଁଛ, ତୁ ଏତେ ଧୀର ଚାଲୁଛୁ ଯେ ମୁଁ ଚାହିଁଲେ ତୋ ଚାରିପଟେ 10 ଥର ବୁଲି ଆସିବି। ତୋ ପରି ଅଳସୁଆ ଏହି ହ୍ରଦରେ ରହିବା ଉଚିତ ନୁହେଁ। କୁମ୍ଭ ଶାନ୍ତ ସ୍ୱରରେ ଉତ୍ତର ଦେଲା, ଭାଇ ବକାସୁର, ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଶକ୍ତି ଦେଇଛନ୍ତି। ତୁମେ ଉଡ଼ି ପାରୁଛ, ମୁଁ ପାଣିରେ ଏବଂ ସ୍ଥଳରେ ରହିପାରୁଛି। ଏଥିରେ ଗର୍ବ କରିବାର କ'ଣ ଅଛି? ଏହି କଥା ଶୁଣି ବକାସୁର ରାଗିଗଲା। ସେ ମନେ ମନେ ସ୍ଥିର କଲା ଯେ ସେ କଇଁଛକୁ ଏମିତି ଏକ ଶିକ୍ଷା ଦେବ ଯେ ସେ ସେହି ହ୍ରଦ ଛାଡ଼ି ପଳାଇବାକୁ ବାଧ୍ୟ ହେବ। ବକାସୁର ଜାଣିଥିଲା ଯେ କୁମ୍ଭକୁ ସିଧାସଳଖ ହରାଇବା କଷ୍ଟକର, କାରଣ ତାର ପିଠିରେ ଥିବା ଢାଲ ବହୁତ ଶକ୍ତ। ତେଣୁ ସେ ଏକ କପଟ ଯୋଜନା କଲା। ସେ ପରଦିନ ସକାଳେ କୁମ୍ଭ ପାଖକୁ ଯାଇ କହିଲା, କୁମ୍ଭ ଭାଇ, କାଲି ମୁଁ ରାଗରେ ତୁମକୁ ବହୁତ ଖରାପ କଥା କହିଦେଇଥିଲି। ମୋତେ କ୍ଷମା କରିଦିଅ। ଚାଲ ଆମେ ଦୁହେଁ ମିଶି ଏକ ପ୍ରତିଯୋଗିତା କରିବା। ଯଦି ତୁମେ ଜିତିବ, ମୁଁ ତୁମର ଦାସ ହୋଇ ରହିବି, ଆଉ ଯଦି ମୁଁ ଜିତିବି, ତୁମକୁ ଏହି ହ୍ରଦ ଛାଡ଼ି ଚାଲିଯିବାକୁ ପଡ଼ିବ। ଚତୁର କଇଁଛ ବୁଝିପାରିଲା ଯେ ଏହା ପଛରେ କିଛି ରହସ୍ୟ ଅଛି। ତଥାପି ସେ ହସି ହସି କହିଲା, ଠିକ୍ ଅଛି ବକାସୁର ଭାଇ, ମୁଁ ରାଜି। କିନ୍ତୁ ପ୍ରତିଯୋଗିତାଟି କ'ଣ? ବକାସୁର କହିଲା, ଆମକୁ ଏହି ହ୍ରଦର ଶେଷ ସୀମାରେ ଥିବା ସେହି ପୁରୁଣା ବଟବୃକ୍ଷ ପାଖରେ ପହଞ୍ଚିବାକୁ ହେବ। ଯିଏ ଆଗ ପହଞ୍ଚିବ ସେଇ ବିଜେତା ହେବ। ବକାସୁର ବତକ ଏକଥା ଭଲ ଭାବରେ ଜାଣିଥିଲା ଯେ ସେ ଆକାଶ ମାର୍ଗରେ ଉଡ଼ି ଖୁବ୍ ଶୀଘ୍ର ବଟବୃକ୍ଷ ପାଖରେ ପହଞ୍ଚିଯିବ। କିନ୍ତୁ ସେ କେବଳ ଜିତିବାକୁ ଚାହୁଁନଥିଲା, ସେ ଚାହୁଁଥିଲା କଇଁଛକୁ ସମସ୍ତଙ୍କ ଆଗରେ ଅପମାନିତ କରିବାକୁ। ତେଣୁ ସେ କହିଲା, କୁମ୍ଭ ଭାଇ, ଏହି ଦୌଡ଼ ପ୍ରତିଯୋଗିତା ଆସନ୍ତା ପୂର୍ଣ୍ଣିମା ଦିନ ହେବ। ସେଦିନ ଜଙ୍ଗଲର ସବୁ ପଶୁପକ୍ଷୀ ସେଠାରେ ଉପସ୍ଥିତ ରହିବେ। କୁମ୍ଭ ସମ୍ମତି ଜଣାଇଲା, କିନ୍ତୁ ସେ ବତକର ଆଖିରେ ଏକ ଅଜବ ଖୁସି ଦେଖିବାକୁ ପାଇଲା। ସେ ବୁଝିଗଲା ଯେ ବକାସୁର କିଛି ଗୋଟେ ଫାଶ ବସାଇଛି। ପ୍ରତିଯୋଗିତା ପୂର୍ବରୁ କୁମ୍ଭ ଥରେ ସେହି ବଟବୃକ୍ଷ ପାଖକୁ ଯାଇ ପରଖିବାକୁ ସ୍ଥିର କଲା। ସେ ଧୀରେ ଧୀରେ ପହଁରି ପହଁରି ହ୍ରଦର ଶେଷ ମୁଣ୍ଡରେ ପହଞ୍ଚିଲା। ସେଠାରେ ସେ ଦେଖିଲା ଯେ ବକାସୁର ତାର କିଛି ଦୁଷ୍ଟ ସାଙ୍ଗ ମାନଙ୍କ ସହ ମିଶି ରାସ୍ତାରେ ବଡ଼ ବଡ଼ କଣ୍ଟା ଏବଂ ଚିକିଟା କାଦୁଅ ଜମା କରିଛି, ଯାହା ଫଳରେ କଇଁଛ ସେହି ବାଟ ଦେଇ ଯାଇପାରିବ ନାହିଁ। କେବଳ ସେତିକି ନୁହେଁ, ବକାସୁର ଏକ ମିଛ ରାସ୍ତା ମଧ୍ୟ ତିଆରି କରିଥିଲା, ଯାହା ସିଧା ଏକ ଗଭୀର ଗାତ ଆଡ଼କୁ ଯାଉଥିଲା। କୁମ୍ଭ ଏସବୁ ଦେଖି ହସିଲା ଏବଂ ମନେ ମନେ କହିଲା, ହେ ବକାସୁର, ତୁମେ ତୁମର ଡେଣା ଉପରେ ଗର୍ବ କରୁଛ, କିନ୍ତୁ ମୁଁ ମୋ ବୁଦ୍ଧି ପ୍ରୟୋଗ କରିଛି। କୁମ୍ଭ ଫେରି ଆସି ହ୍ରଦର ଅନ୍ୟ କଇଁଛ ଭାଇମାନଙ୍କୁ ଏକାଠି କଲା। ସେମାନଙ୍କୁ କହିଲା, ବନ୍ଧୁମାନେ, ଆମ ସମ୍ମାନ ଏବେ ବିପଦରେ। ବକାସୁର ଆମକୁ ଏହି ହ୍ରଦରୁ ତଡ଼ିବାକୁ ଚାହୁଁଛି। ମୋତେ ତୁମମାନଙ୍କର ସାହାଯ୍ୟ ଦରକାର। କୁମ୍ଭ ସମସ୍ତଙ୍କୁ ଏକ ଗୁପ୍ତ ଯୋଜନା ବିଷୟରେ ବୁଝାଇଲା। ସେମାନେ ଜାଣିଥିଲେ ଯେ ହ୍ରଦର ପାଣି ଭିତରେ ଭିତରେ ଏକ ଛୋଟ ନାଳ ବଟବୃକ୍ଷ ମୂଳ ପର୍ଯ୍ୟନ୍ତ ଯାଇଛି, ଯାହା ବିଷୟରେ ବତକ କିଛି ଜାଣିନଥିଲା। ପୂର୍ଣ୍ଣିମା ଦିନ ଆସିଲା। ହ୍ରଦ କୂଳରେ ହାତୀ, ହରିଣ, ମାଙ୍କଡ଼ ଓ ଅନେକ ପକ୍ଷୀ ଜମା ହୋଇଥିଲେ। ସମସ୍ତେ କଇଁଛ ପାଇଁ ଚିନ୍ତିତ ଥିଲେ, କାରଣ ସମସ୍ତେ ଜାଣିଥିଲେ ବତକ ବହୁତ ଜୋରରେ ଉଡ଼ିପାରେ। ବକାସୁର ଛାତି ଫୁଲାଇ କହିଲା, ଆରେ କୁମ୍ଭ, ଏବେ ସମୟ ଅଛି, ହାର ମାନିନେ, ନହେଲେ ସମସ୍ତଙ୍କ ଆଗରେ ଲଜ୍ଜିତ ହେବ। କୁମ୍ଭ ଶାନ୍ତ ଭାବରେ କହିଲା, ବକାସୁର ଭାଇ,
ପ୍ରତିଯୋଗିତା ଶେଷ ହେବା ପରେ ହିଁ ଜଣାପଡ଼ିବ କିଏ କେତେ ପାଣିରେ। ଶିଆଳ ମାମୁଁ କେହୁ କରି ଦୌଡ଼ ଆରମ୍ଭର ସଂକେତ ଦେଲା। ବକାସୁର ଫଡ଼ ଫଡ଼ କରି ଆକାଶକୁ ଉଡ଼ିଗଲା। କୁମ୍ଭ ଧୀରେ ଧୀରେ କରି ପାଣି ଭିତରକୁ ପଶିଗଲା। ବକାସୁର ଉପରୁ ଦେଖିଲା ଯେ କଇଁଚଟି ପାଣି ଭିତରେ ବହୁତ ଧୀରେ ଯାଉଛି। ସେ ଭାବିଲା, ମୁଁ ତ 5 ମିନିଟରେ ପହଞ୍ଚିଯିବି, କିନ୍ତୁ ଏ କଇଁଚକୁ ହଇରାଣ ନ କଲେ ମଜା ଆସିବନି। ସେ କିଛି ଦୂର ଯାଇ ଏକ ଗଛ ଉପରେ ବସି ପଡ଼ିଲା ଏବଂ କଇଁଚକୁ ଅପେକ୍ଷା କଲା। ସେ ଜାଣିଥିଲା କଇଁଚଟି ଯେତେବେଳେ ସେହି କଣ୍ଟା କାଦୁଅ ରାସ୍ତା ଦେଇ ଯିବ ସେ ବହୁତ କଷ୍ଟ ପାଇବ। କିନ୍ତୁ ସେପଟେ କୁମ୍ଭସ୍ଥଳ ଭାଗକୁ ନ ଯାଇ ସେ ଗୁପ୍ତ ପାଣି ନାଳ ଦେଇ ବହୁତ ଜୋରରେ ଆଗକୁ ବଢ଼ୁଥିଲା। ବକାସୁର ବତକ ଗଛ ଉପରେ ବସି ନିଜର ପର ସଜାଡ଼ୁଥିଲା। ସେ ମନେ ମନେ ଭାବୁଥିଲା, ସେଇ ବୋକା କଇଁଚଟା ଏବେ ସେଇ କାଦୁଅରେ ଫସିଥିବ। ମୁଁ ଟିକେ ବିଶ୍ରାମ ନେଇଯାଏ, ତାହାପରେ ଉଡ଼ିଯାଇ ବଟବୃକ୍ଷ ପାଖରେ ପହଞ୍ଚିବି। ସେ କଇଁଚକୁ ଅପେକ୍ଷା କଲା, କିନ୍ତୁ କୁମ୍ଭ କୌଣସି ଚିହ୍ନବର୍ଣ୍ଣ ମିଳିଲା ନାହିଁ। ବକାସୁର ଭାବିଲା, ହୁଏତ କଇଁଚଟି ଭୟରେ ହ୍ରଦରୁ ବାହାରିବ ନାହିଁ। ସେପଟେ କୁମ୍ଭ ତାର ବନ୍ଧୁମାନଙ୍କ ସାହାଯ୍ୟରେ ସେ ଗୁପ୍ତନାଳ ଦେଇ ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା। ପାଣି ଭିତରେ କଇଁଚମାନେ ସ୍ଥଳଭାଗ ଅପେକ୍ଷା ବହୁତ ଜୋରରେ ପହଁରି ପାରନ୍ତି। କୁମ୍ଭ ବୁଝିପାରୁଥିଲା ଯେ ଶତ୍ରୁ ଯେତେବେଳେ ଶକ୍ତିଶାଳୀ ହୁଏ ସେତେବେଳେ କେବଳ ବଳ ନୁହେଁ, ବୁଦ୍ଧି ହିଁ ଜିତିଥାଏ। କୁମ୍ଭ ସେଇ ନାଳ ଦେଇ ଯାଉ ଯାଉ ଦେଖିଲା ଯେ ବତକର କିଛି ସାଙ୍ଗ ସ୍ଥଳଭାଗରେ ଜଗି ବସିଛନ୍ତି, କିନ୍ତୁ ସେମାନେ ପାଣି ଭିତରକୁ ଦେଖିପାରୁ ନଥିଲେ। କୁମ୍ଭ ବିନା କୌଣସି ବାଧାରେ ବଟବୃକ୍ଷ ଖୁବ୍ ନିକଟରେ ହୋଇଗଲା। କିଛି ସମୟ ପରେ ବକାସୁର ଭାବିଲା ଯେ ଏବେ ସମୟ ହୋଇଗଲାଣି। ସେ ଆକାଶକୁ ଉଡ଼ିଗଲା ଏବଂ ବଟବୃକ୍ଷ ଆଡ଼କୁ ଗଲା। ଯେତେବେଳେ ସେ ବଟବୃକ୍ଷ ପାଖରେ ପହଞ୍ଚିବାକୁ ଆଉ ମାତ୍ର କିଛି ମିଟର ବାକି ଥିଲା, ସେ ଦେଖିଲା ଯେ ଚକିତ ହୋଇଗଲା। ସେ କୁମ୍ଭ କଇଁଚ ଆଗରୁ ସେଠାରେ ପହଞ୍ଚି ଧୀରେ ଧୀରେ ବଟବୃକ୍ଷ ମୂଳକୁ ଛୁଇଁବାକୁ ଯାଉଛି। ବକାସୁର ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ଚିତ୍କାର କରି କହିଲା, ଏକା କେମିତି ସମ୍ଭବ? ମୁଁ ତୁମକୁ ରାସ୍ତାରେ କେଉଁଠି ବି ଦେଖିଲି ନାହିଁ। ସେ ତାର ସବୁ ଶକ୍ତି ଲଗାଇ ଉଡ଼ିବାକୁ ଚେଷ୍ଟା କଲା, କିନ୍ତୁ ସେତେବେଳକୁ କୁମ୍ଭ ବଟବୃକ୍ଷର କାଣ୍ଡକୁ ଛୁଇଁ ସାରିଥିଲା। ସେଠାରେ ଉପସ୍ଥିତ ଥିବା ସବୁ ପଶୁପକ୍ଷୀ ଖୁସିରେ ଶବ୍ଦ କରି ଉଠିଲେ। କୁମ୍ଭ ଜିତି ସାରିଥିଲା। ବକାସୁର ମୁଣ୍ଡ ନୁଆଁଇ ତଳକୁ ଓହ୍ଲାଇଲା। ସେ ବହୁତ ଲଜ୍ଜିତ ଥିଲା। ସର୍ତ୍ତ ଅନୁଯାୟୀ ତାକୁ ହ୍ରଦ ଛାଡ଼ି ଯିବାକୁ ପଡ଼ିବ କିମ୍ବା କୁମ୍ଭର ଦାସ ହୋଇ ରହିବାକୁ ହେବ। ପଶୁମାନଙ୍କୁ କହିଲେ ଯେ ଏହି ଦୁଷ୍ଟ ବତକକୁ ଏଠାରେ ବିଦା କରାଯାଉ। ଏ ସମସ୍ତଙ୍କୁ ବହୁତ ହଇରାଣ କରିଛି। କିନ୍ତୁ କୁମ୍ଭ ଥିଲା ବହୁତ ଦୟାଳୁ। ସେ ବକାସୁର ପାଖକୁ ଯାଇ କହିଲା, ବକାସୁର ଭାଇ, ମୋର ଲକ୍ଷ୍ୟ ତୁମକୁ ହରାଇବା ନଥିଲା, ବରଂ ତୁମର ଅହଙ୍କାର ଭାଙ୍ଗିବାର ଥିଲା। ତୁମେ ଏହି ହ୍ରଦରେ ରହିପାରିବ, କିନ୍ତୁ ତୁମକୁ ପ୍ରତିଜ୍ଞା କରିବାକୁ ହେବ ଯେ ତୁମେ ଆଉ କେବେ କାହାକୁ ହଇରାଣ କରିବ ନାହିଁ କିମ୍ବା କାହାର ଦୁର୍ବଳତାକୁ ନେଇ ପରିହାସ କରିବ ନାହିଁ। ବକାସୁର ଆଖିରୁ ଲୁହ ଝରି ପଡ଼ିଲା। ସେ ତାର ଭୁଲ ବୁଝିପାରିଲା ଏବଂ କୁମ୍ଭ ପାଖରେ କ୍ଷମା ମାଗିଲା। ସେହି ଦିନଠାରୁ ଦୁଷ୍ଟ ବତକ ଜଣେ ଭଲ ବନ୍ଧୁ ଭାବରେ ସମସ୍ତଙ୍କ ସହ ମିଳିମିଶି ରହିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ।